ମୁଁ ପ୍ରଶାନ୍ତ ମହାପାତ୍ର। ମୁଁ ଗୋଟେ ଗରିବ ଲୋକ, ଖଟିଲେ ଖାଏ, ଦିନେ ଖଟିଲେ 2-3 ବି ଉପାସ। ମୋ ପୁଅଟି ଅପରେସନ୍ କରିବା ପାଇଁ ମୁଁ କେନ୍ଦ୍ରାପଡ଼ା ନେଇକି ଯାଇଥିଲି। କେନ୍ଦ୍ରାପଡ଼ା ଡକ୍ଟର ମୋତେ ପଠାଇଦେଲେ କଟକରେ ଯାଇ ପହଞ୍ଚିଲା ପରେ ସେ ଅପରେସନ୍ ପାଇଁ ମୁଁ କିଛି ସାହାଯ୍ୟ ଚାହୁଁଛି। ଆପଣମାନଙ୍କଠୁ ଚାହୁଁଛି ବି, ଅନ୍ୟ ସଂସ୍ଥାରୁ କିଛି ବି ମୁଁ ଚାହୁଁଛି। ମୋ ପୁଅଟି ଭଲ ହେବା ଦରକାର, ଗରିବ ପୁଅଟି ମୋର। କେତେ ପଇସା କ'ଣ ଖର୍ଚ୍ଚ ହେବ ଡକ୍ଟର କହିଛନ୍ତି? ଡକ୍ଟର କିଛି କହିନାହାନ୍ତି, MR ଦେଖି ସାରିଲା ପରେ ଯାଇ ପଇସାଟା କହିବେ। ଆଜ୍ଞା, କେତେ ପଇସା ଖର୍ଚ୍ଚ ହେଲାଣି ପୁଅର ପଇସା 28,000 ଟଙ୍କା ପଳେଇଲାଣି। ପୁଅ ନାଁ କ'ଣ? ବିଷ୍ଣୁ ପ୍ରସାଦ ମହାପାତ୍ର। କେତେ ଦିନ ହେଲାଣି ଏମିତି ହେଲାଣି? ଆଜି 26 ଦିନ। ଆଚ୍ଛା, ଆମ ସକ୍ଷମ ଅନୁସାରେ ତ ଆମେ ଯେତିକି ସାହାଯ୍ୟ କରିବା ଆସିଛୁ, ଆମେ ଆପଣଙ୍କୁ ସହାୟତା କରିକି ଯିବୁ। ତାପରେ ବି ଅନୁରୋଧ କରୁଛି ଆଉ ଯେଉଁ ଆମର ଅଲଗା ସଂଗଠନ, ହେଲ୍ପ ଫାଉଣ୍ଡେସନ୍ ହେଉ କି ଅଲଗା ସହାୟତା ସଂଗଠନ ହେଉ, ଆଉ MPML ମାନଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନେ କିଛି ଗରିବ ପିଲା ପାଖରେ ଆସି ପହଞ୍ଚି କିଛି ସହାୟତା କରନ୍ତୁ। ଗୋଟେ ଗରିବ ପିଲାଟି ଭଲ ହେଇଯାଉ। ଗୋଡ଼ ତ ଏମିତି ଫ୍ରାକ୍ଚର୍ ହେଲାଣି, 20 ଦିନ ହେଲାଣି, 20-25 ଦିନ ହେଲାଣି ଫ୍ରାକ୍ଚର୍ ହେଇଥିଲା। ଏବେ ସେ ବହୁତ ରିଆକ୍ସନ୍ କରି ପୂଜ ଟାଇପ୍ର ହେଇଗଲାଣି। ଅପରେସନ୍ ଏବେ ହେଇଥିଲା, ସେ ଭଲ ହେଉନି। ଆଉ ଥରେ କଟକ ନେବାକୁ ପଡ଼ିବ। ପଇସା ଦରକାର, କିନ୍ତୁ ଅର୍ଥ ସାଜିଛି ବାଧକ। ଆପଣମାନେ ଦେଖୁଛନ୍ତି ତ ସାମ୍ନାରେ, ଟିକେ କିଛି ସାହାଯ୍ୟ ସହଯୋଗ କରନ୍ତୁ। ମା ଶାରଳା ହେଲ୍ପ ଫାଉଣ୍ଡେସନ୍, ରାଜନଗର, କେନ୍ଦ୍ରାପଡ଼ା, ଓଡ଼ିଶା। ମୋତେ ସାହାଯ୍ୟ କରିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।